ରାଜ୍ୟ ଓ କେନ୍ଦ୍ର ସରକାର ଗାଁ ଗହଳିର ଉନ୍ନତି କରୁଥିବା ନେଇ ଡିଣିମ ପିଟୁଥିବା ବେଳେ ବାସ୍ତବରେ ତାହା କେବଳ ଭାଷଣ ମାଧ୍ୟମରେ ସୀମିତ ରହୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୋଇପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର ପଣସଫୁଟୁ ଗ୍ରାମରେ। ଗ୍ରାମବାସୀମାନେ ରାସ୍ତା ନିର୍ମାଣ କରିଥିବା ଦୃଶ୍ୟ ସମେତ ଦେଖିଥିବା ମାତ୍ର ଛୋଟ ଛୋଟ ଶିଶୁମାନଙ୍କ ହାତରେ ବହିଖାତା ରହିବା ସ୍ଥାନରେ ଶାବଳ ଓ କୁରାଢ଼ି ଧରି ରାସ୍ତା କାମ କରୁଥିବାର ଦେଖିବାକୁ ମିଳିଛି। ଏହିପରି ଘଟଣା ଦେଖିବାକୁ ମିଳିଛି ପଣସପୁଟୁ ଗାଁର ଦଶରୁଗୁଡ଼ା ସାହିରେ। ଘଟଣାକୁ ଦେଖିଲେ ସହଜରେ ଅନୁମାନ କରାଯାଉଛି ଯେ ଯେପରି ସରକାରଙ୍କ ଯୋଜନା ଏହି ଗ୍ରାମ ପାଇଁ ସାତ ସପନ। ବର୍ଷାଦିନେ ରାସ୍ତା ଖରାପ ହେଉଥିବା ନଜର ରହିଥିଲେ ମଧ୍ୟ ସରକାର ଆଗ ତରଫା ପଦକ୍ଷେପ ନେଉଥିବାରୁ ସବୁବେଳେ ହଇରାଣର ଶିକାର ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା କେବଳ ଲୋକ ଦେଖାଣିଆ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଏମାନଙ୍କ ସମସ୍ୟା ପ୍ରତି କେବେ ସରକାର ଦୃଷ୍ଟି ଦେବେ ତାହା ଏବେ ଦେଖିବାକୁ ବାକି ରହିଲା। ବ୍ଲକ ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ, ରାସ୍ତା ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।